ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଗଣନା ଅନୁସାରେ ଘଣ୍ଟା ଓ କ୍ୟାଲେଣ୍ଡରକୁ ସମୟ ଗଣନାର ଆଖ୍ୟା ଦିଆଯାଇଥାଏ, କାରଣ ଏହି ଦୁଇଟି ଜିନିଷ ଦ୍ୱାରା ଆମେ ସମୟର ଠିକ୍ ଭାବେ ଉପଯୋଗ କରିଥାଉ। ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଘରର ଯେକୌଣସି ସ୍ଥାନରେ ଲଗାନ୍ତୁ ନାହିଁ। ଏଣେ ତେଣେ ଲଗାଇବା ଦ୍ୱାରା ଘର ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ବାସ୍ତୁ ଅନୁସାରେ ଘଣ୍ଟା କିମ୍ବା କ୍ୟାଲେଣ୍ଡରକୁ ଠିକ୍ ଜାଗାରେ ଲଗାଇଲେ ଏହାର ଭଲ ଗୁଣ ଘର ଉପରେ ପଡ଼ିଥାଏ। ଯଦି ଘରେ ଠିକ୍ ସ୍ଥାନରେ ଘଣ୍ଟା ଓ କ୍ୟାଲେଣ୍ଡରକୁ ଲଗାନ୍ତି, ତେବେ ଘରର ସଦସ୍ୟଙ୍କ ଭାଗ୍ୟ ବଦଳିବା ସହ ଘରର ଆର୍ଥିକ ସ୍ଥିତି ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏମିତି କେଉଁ ନିୟମ ଯାହା ଆମକୁ ନିହାତି ଜାଣିବା ଦରକାର। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଚ୍ୟାନେଲର ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମରେ ପହଞ୍ଚି ପାରିବ। Hello. Introducing Lasers. Number 1। Friends, ଘଣ୍ଟା ଓ କ୍ୟାଲେଣ୍ଡରକୁ ସାଧାରଣତଃ ପୂର୍ବ ଓ ଉତ୍ତର ଦିଗରେ ଲଗାଯାଏ। ଘଣ୍ଟା ଓ କ୍ୟାଲେଣ୍ଡରକୁ କେବେ ବି ଦକ୍ଷିଣ ଦିଗରେ ଲଗାନ୍ତୁ ନାହିଁ, କାହିଁକି ନା ଦକ୍ଷିଣ ଦିଗକୁ ହିନ୍ଦୁ ଧର୍ମରେ ଯମରାଜଙ୍କ ଦିଗ ବୋଲି ଭାବନ୍ତି। ବାସ୍ତୁ ଅନୁସାରେ ଘଣ୍ଟା ଓ କ୍ୟାଲେଣ୍ଡରକୁ ଘରର ଦକ୍ଷିଣ ଦିଗରେ ଲଗାଇଲେ ଅଶୁଭ ବୋଲି କୁହାଯାଏ। ତେଣୁ ଘଣ୍ଟା ଓ କ୍ୟାଲେଣ୍ଡରକୁ ପୂର୍ବ ଓ ଉତ୍ତର ଦିଗରେ ଲଗାନ୍ତୁ। ନମ୍ବର 2, ଘଣ୍ଟା ଓ କ୍ୟାଲେଣ୍ଡରକୁ କେବେ ବି କବାଟ ଓ ଝରକାରେ ଲଗାନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଠିକ୍ ନ ରହିବା ସହ ଘରେ ଅଶାନ୍ତି ଲାଗି ରହିଥାଏ। ନମ୍ବର 3, ଘରେ କୌଣସି ଭଙ୍ଗା ଘଣ୍ଟା କିମ୍ବା ଚିରା କ୍ୟାଲେଣ୍ଡରକୁ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ ଏବଂ ଘରେ ଅମଙ୍ଗଳ ହେବାର ପ୍ରତୀକ ଦର୍ଶାଇଥାଏ। ନମ୍ବର 4, ବନ୍ଦ କିମ୍ବା ଚାଲୁନଥିବା ଘଣ୍ଟାକୁ ଘରେ କେବେ ବି ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ମୁତାବକ ଆପଣଙ୍କ ଘରକୁ ଆସୁଥିବା ଧନ ବାଧା ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଘରେ ସବୁବେଳେ ଅଭାବ ଲାଗି ରହେ।